ପ୍ରଶ୍ନ କଣ ଯେ ମସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ? ଖୁଡି ହବ କଣ ହବ? ପ୍ରେମ ନିଶା ମୁଣ୍ଡକୁ ଏମିତି ଚଢିଛି ତାପରେ ସେ ବଢିଆ ଲାଗୁଛି। ବାଲ୍ମୀକି କି ସୁନ୍ଦର ହସ ତମର। ସମ୍ପର୍କ ବିଷୟରେ ଭୁଲି ଯାଉଛ। ଏ କୁହ ଖୁଡି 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 ନା ଏବିସିଡି ଅପସନ ଦ୍ୱାରା ବାଛିକି କହିବି। ମେଡିକାଲ ଏଣ୍ଟ୍ରାନ୍ସ ଦବ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଏବିସିଡି ଅପସନ ଥିବ ତ ଗୋଟେ ବାଛି କହିବ। ସିଏ ମୋର ଇଏ ଶାଶୁ ସେ ଦେଢ଼ ଶାଶୁ। କିଏ ଶାଶୁ? ମୋ ବୋଉ। ଶାଶୁ ନା କଣ? ମୋ ବୋଉ ଶାଶୁ? ହଁ ଇଏ ମୋ ବୋଉର ବଡ ଭଉଣୀ। ହଁ ଦେଢ଼ ଶାଶୁ। ଇଏ ପରା ମୋ ସ୍ତ୍ରୀ। ତମେ ମୋ ଜେଜେ ନୁହ କି? ସତରେ ପାଗଳ ହେଇଯାଇଛ। ତମ ପ୍ରେମର ଅଧା ସମୟରେ ମୋ ବୟସ ବଞ୍ଚିଥିଲା ବୋଧେ। ମୁଣ୍ଡକୁ ଚଢିଯାଇଛି ଆଉ ଚୂଳ ଛିଡ଼ା ହେଇଗଲାଣି ଆଉ କଣ? ହଁ କହିଦେବି। କଣ ଆ ଭଉଣୀକୁ ବୁଝିଛୁ ତୁ ଠିକ କାମ ତ ଜାଣିବା ଦରକାର। ଭଲ କରିବା ହର୍ଷଉ ଗୋଟେ କୁନି ବର୍ଗେଜ ଭାଉଜ ଭାଉଜକୁ ଦେଖିଲେ ଦେହରେ ନିଆଁ ଲାଗିଯାଉଛି। ସାପ ଭଳିଆ ନୁଟେ ହେଇଯାଉଛ। ଟିକେ କଣ କହୁଥିଲ ବାବୁକୁ?